ଏଇଟା ଦିଦିର ଯେମିତି ରାଖେଇଛି କୁହନ୍ତୁ। ତାପରେ ମୋର ମୋ ପାଇଁ ଲାଙ୍ଘା ଏଇଟା ମୁଁ ତିଆରି କରିଥିଲି, ଏଇଟା ମଗେଇଥିଲି କପଡ଼ା ଆସିଲା ତିଆରି କରିଥିଲି। ବ୍ଲାଉଜ ଅଛି ଦେଖିବି ପଛରେ। ନେକ୍ସଟ ପ୍ୟାଣ୍ଟ ଏଇଟା ମୋର ମୋବାଇଲ। ତାପରେ ଏଇଟା ବି ମୋର ବଢ଼ିଆ ହେଇଛି। ପୁଣି ପ୍ୟାଣ୍ଟ ଆସିଲା, ଏଇଟା ବି ମୋର। राजा राजा आहे बसाजा, राजा आहे बसाजा, कसमाटीर पूर्ण कहाणी। এইটা আমার ঝিওর কিনিকি আসছি। ସମସ୍ତଙ୍କଠାରୁ ତାର ବହୁତ ସୁନ୍ଦର ହେଇଛି ଡ୍ରେସଟି। ମୋର ଜୋତା ଏତେ ସାରା ଶାଢ଼ୀ କେମିତି ଲାଗୁଛି ଶାଢ଼ୀ? ନେକଲେସ୍, ନେଲ୍ ପଲିସ୍, ଆଉ ଗୋଟେ ପ୍ୟାଣ୍ଟ। ଝିଅ କାଇଁ ଲାଗୁ ତାସ? ଲାଇନର ଏଇଠି ବି ଅଛି, ଲାଇନର, ମସ୍କାରା, କାଜଲ, ଲିପ୍ ଲାଇନର, ପ୍ରାଇମର, କ୍ରିମ୍, ନେଲ୍ ପଲିସ୍, ଛୋଟ ଛୋଟ କ୍ଲିପ୍, ଚୁଡ଼ି, ଚୁଡ଼ିଟା ମୁଁ ଅଲରେଡ଼ି ପିନ୍ଧିଛି। କ୍ଲିପ୍, ସେଫ୍ଟି ପିନ୍ ବହୁତ ସାରା ଅଛି। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ। ରହିଲି ନମସ୍କାର।